Hi friends, welcome back my YouTube channel. ଆଜି ମୁଁ ଆପଣମାନଙ୍କୁ ମୋ ସକ୍ସେସ୍ ବିଷୟରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସକ୍ସେସ୍ ପାଇ ଫାଷ୍ଟ ହେବା ହେଉଛି ମୋର ସକ୍ସେସ୍। ତ ଯେ ମୋତେ ଡିବେଟ୍ ସବୁଠାରୁ ଭଲ ଲାଗେ ଆଉ ମୁଁ ୱାନ୍ କ୍ଲାସ୍ରୁ ଡିବେଟ୍ ଦେବା ଷ୍ଟାର୍ଟ କରିଥିଲି। ତ ଡିବେଟ୍ର ଜର୍ଣ୍ଣି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ୱାନ୍ କ୍ଲାସ୍ରୁ ଥ୍ରୀ କ୍ଲାସ୍ ପର୍ଯ୍ୟନ୍ତ କୌଣସି ପିଲା ବି ଅଲଗା ସ୍କୁଲକୁ ଯାଇ ଯେକୌଣସି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେନି। ଏହା ଥିଲା ଆମର ରୁଲ୍ ରେଗୁଲେସନ୍। ତ ଥ୍ରୀ କ୍ଲାସ୍ ପରେ ମୁଁ ଯାଇଥିଲି ଅଲଗା ସ୍କୁଲକୁ, ବଟ୍ ସେଠି ମୁଁ ହାରି ଯାଇଥିଲି, କାରଣ ମୁଁ ବହୁତ ଛୋଟ ଥିଲି ଆଉ ବହୁତ ମନେ ବି ରଖିପାରୁନଥିଲି। ତ ଦେନ୍ ଯେତେବେଳେ ମୁଁ ସେଠୁ ଫେରି ଆସିଥିଲି, ମୋତେ ବହୁତ କାନ୍ଦ ଲାଗିଥିଲା। ତ ମୋତେ କହିଥିଲେ ଯେ ତୁ କାନ୍ଦେ ନା, କାହିଁକି ନା ଯିଏ ଦିନେ ନା ଦିନେ ହାରିବାର ସ୍ୱାଦ ଚାଖିଛି, ସେ ଦିନେ ନା ଦିନେ ଜିତିବାର ସ୍ୱାଦ ଚାଖିବ। ଆଉ ଠିକ୍ ସେୟା ହିଁ ହେଇଥିଲା। ଏଇ 2 ବର୍ଷ ତଳେ ମୁଁ ପୁଣି ସେଠିକି ଯାଇଥିଲି ଆଉ ସେଠୁ ମୁଁ ସକ୍ସେସ୍ ହେଇକି ହିଁ ଆସିଥିଲି। ତ ଦେନ୍ ତାପରେ ମୁଁ ସିକ୍ସ କ୍ଲାସ୍ରେ ବି ସେମିତି ଗୋଟେ ଘଟଣା ହେଇଥିଲା ଯେ ମୁଁ ସେତେବେଳେ ମୋର ଏକ୍ଜାମ୍ ଚାଲିଥିଲା ଆଉ ମୁଁ ଯାଇଥିଲି ଡିବେଟ୍ ଦେବାକୁ। ଯେହେତୁ ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ଉପରେ ବହୁତ ଫୋକସ୍ ଦେଉଥିଲି। ଆଉ ଯେତେବେଳେ ମୁଁ ସେଠିକି ଯାଇଥିଲି ଡିବେଟ୍ ଦେବାକୁ, ତ ମୁଁ ଡିବେଟ୍ ଦେଇଥିଲି ଆଉ ମୁଁ ସେଠି ନ ରହିକି ପଳେଇ ଆସିଥିଲି। ତ ତାପରେ ଯେତେବେଳେ ତା କିଏ ଫାଷ୍ଟ ହେଲା ବୋଲି କୁହାହେଲା, ତ ସେଠି ଶୁଣିଥିଲି ଯେ ବହୁତ ହଙ୍ଗାମା ହେଇଥିଲା, କାହିଁକି ନା ଆଉ ଗୋଟେ ପିଲାକୁ ସେଠି ଫାଷ୍ଟ କରିଦେଇଥିଲେ, ମୁଁ ସେଠି ଫାଷ୍ଟ ହେଇନଥିଲି। ତ ମୋତେ ଲାଗୁଛି ଲୋକମାନେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସେ ମୋତେ ଡାକିଥିଲେ ଆଉ ଥରେ କହିବା ପାଇଁ, ବଟ୍ ଯେହେତୁ ମୁଁ ସେଠି ନଥିଲି, ତ ମୁଁ ଆଉ ସେଠିକି ଯାଇପାରିନଥିଲି। ତ ସେ ପିଲାଟା ଫାଷ୍ଟ ହେଇଥିଲା। ତ ସିକ୍ସ କ୍ଲାସ୍ ପରେ ମୁଁ ଆଉ କେଉଁଠି ବି ସେମିତି କିଛି ଘଟଣା ଘଟିନି, ବଟ୍ ଆଉ ଯେଉଁଠି ମୁଁ ଯାଇଛି, ସେଠି ସବୁଠି ଫାଷ୍ଟ ହେଇକି ଆସିଛି।